ରାମ ରାମ। ଶ୍ରୀକ୍ଷେତ୍ର ପୁରୀରୁ ସୈନ୍ଦ୍ର କୁମାର ମିଶ୍ର। ଆଜି ଗୋଟିଏ ସାମାଜିକ କଥା, ସାମାଜିକ କଥାର ଶୀର୍ଷକଟି ହେଲା ଆମ ପୁରୀରେ ବହୁତ ପ୍ରକାର ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁଟାକି ଆପଣ ବୋଧେ ଜାଣିନଥିବେ, ଯେଉଁଟାକି ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ, ସେମାନଙ୍କ ବିଷୟରେ ଆଜି କିଛି କହୁଛି। ପ୍ରଥମେ ହେଲା, ବେଳେବେଳେ ମୁଁ ଯେ ଆମର ଏଇ ଗୋଟିଏ ବାଳା ଆଶ୍ରମ ଅଛି, ମାନେ ଅନାଥ ଆଶ୍ରମ, ସେଠିକି ମୁଁ ଯାଏ। ଗୋଟେ ଥର ଗଲାବେଳକୁ, ଲାଷ୍ଟ ଥର ଗଲାବେଳକୁ ମୋତେ ଗୋଟେ ଛୋଟ ସୁନ୍ଦର ଝିଅଟିଏ ଦେଖିଲି, 2-3 ମାସ ହେବ। ପଚାରିଲି କେଉଁଠୁ ଆସିଲା, ସେ ଲାଗେ ଇଏ ଗୋଟେ ପାଗେଳିର ଝିଅ, ସେ ପାଗେଳିଟି ଜନ୍ମ କରିକି ତାକୁ ଧରିକି ବୁଲୁଥିଲା, ମାସେ ଖଣ୍ଡେ 1.5 ମାସ ଖଣ୍ଡେ ସେ ରଖିଛି। ତାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରୀ ଅଛି, ଯେଉଁମାନେ ଏଇ କାମ କରନ୍ତି ସେମାନେ ତାକୁ ଦେଖିଲେ, ଦେଖିକି ଆମ ସାଙ୍ଗେ କଣ୍ଟାକ୍ଟ କଲେ ଏବଂ ଆମେ ସରକାରଙ୍କ ସାଙ୍ଗେ କଣ୍ଟାକ୍ଟ କଲୁ, କାରଣ ସରକାରୀ ଅନାଥ ଆଶ୍ରମଟିଏ, ହଁ ଆଣିଲେ ଚଳିବ। ସେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରାୟ 15 ଦିନ ଲାଗିଗଲା ସେ ଶିଶୁ ଝିଅଟିକି ତାଠୁ ଡିଟାଚ୍ କରିବା ପାଇଁ, କାରଣ ସେ ପାଗଳି ଝିଅଟେ ଧରି ବୁଲୁଛି, ତାକୁ ନେଇ ହେବନି, ଗୋଡ଼େଇବ, ଟେକାମାଟ କରିବ, ତା'ର ଆଫେକ୍ସନ୍ ଅଛି ନା। ତେଣୁ 15 ଦିନ ଲାଗିଲା, 15 ଦିନ ଲାଗିଲା କି ଗୋଟେ ଥର ଦେଖିଲେ ସେ ପିଲାଟିକି ରଖିଛି, ଅନ୍ୟମନସ୍କ ଅଛି, ମାନେ 15 ଦିନ ବୋଧେ ସେ ସିଚୁଏସନ୍ ଆସିନଥିଲା, 15 ଦିନ ଲାଗିଲା ସିଚୁଏସନ୍ଟା ଆସିବାକୁ, ସେ ଅନ୍ୟମନସ୍କ ନେଇ ଆସିଲେ, ତା'ର ଭୁଲିଗଲା, ସେ ଟିକେ ଖୋଜିଲା ତା'ପରେ ଭୁଲିଗଲା। ତା'ପରେ ଅବଶ୍ୟ ସେ ପାଗଳିକି ତା'ର ସ୍ୱତନ୍ତ୍ର ଜାଗାକୁ ପଠିଆଗଲା ଏବଂ ଝିଅଟିକି ଆଣିଲେ। ତେଣୁ ଏଠି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗୋଟେ କାର୍ଯ୍ୟ କରାହେଇଛି, କିଛି ଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ, କିଛି ଲୋକଙ୍କର ପ୍ରବୃତ୍ତି ସେୟା କିଛି ଲୋକଙ୍କୁ ସାହାଯ୍ୟ କରିବେ, ସେଇମାନେ ମିଶିକି ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥାନ୍ତି। ଏହା ନୁହେଁ ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଦେଲେ ଲୋକ ମନକୁ ପଳାଇଆସିବେ, ସେ ଭାବନା ଥିବା ଦରକାର। ଏଇଟା ଗୋଟେ ମୋର ଅନୁଭୂତିରେ ଆସିଥିଲା। ଦ୍ୱିତୀୟଟି ହେଲା, ତା'ର ଦୋକାନରେ ବସିଛି, ଜଣେ ବାବୁ ଆସିଲେ ମୋର ମୋଟରସାଇକେଲ, ଆସି କହିଲେ ଆପଣ ଏଇଠାର ରହିବା ବ୍ୟକ୍ତି, ମୁଁ ଲାଗେ ଆମ ଘର ଏଇଠି, ନା ମୋତେ 2-4 ଜଣ ପିଲା ଦରକାର, ମୋର କାମ ଅଛି। କି କାମ ବୋଲେ ବସନ୍ତୁ, ବସିଲେ ମୁଁ କି କାମ ନା, ଗୋଟେ ପାଗେଳି ଝିଅଟେ, ମାନେ ୟଙ୍ଗ ଝିଅଟେ, ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ଗୋଡ଼ ଖଣ୍ଡିଆ ହେଇକିରି ପୁରା ସେପ୍ଟିକ୍ କରିଯାଇଛି, ସେପ୍ଟିକ୍ କରି ପୋକ ହେଇଯାଇଛନ୍ତି, ସେ କିନ୍ତୁ ବୁଲୁଛି, ଆଉ ସେ ମୁଁ ତାକୁ ଧରିବି ବୋଲି ଚେଷ୍ଟା କଲି, ସେ ଯେହେତୁ ଗୋଟେ ଝିଅଟେ ସେଥିପାଇଁ ମୁଁ ପୋଲିସକୁ ମଧ୍ୟ ଖବର ଦେଇଛି, ପୋଲିସ ଭ୍ୟାନ୍ଟା ସେଠି ଥୁଆ ହେଇଛି, ପ୍ରକୃତ ପୋଲିସ ଭ୍ୟାନ୍ଟେ ଥିଲା, ମାରୁତି ଜିପ୍ସିଟେ ଥୁଆ ହେଇଛି ଏଇଟା, ଆଉ ଆପଣ କିଛି ଏଇ ଆଞ୍ଚଳିକ ଲୋକ କିଛି ଆସିଲେ ସେ ଝିଅଟିକୁ ଆମେ ଧରିଦେବା, ପୋଲିସ ଅଛନ୍ତି, ଆମ୍ବୁଲାନ୍ସଟି ବି ସେ ଆଣିଛନ୍ତି। ମୁଁ ଆଉ ମୁଁ କହିଲି ମୁଁ ତ ଟିକେ ଭୟ ଲାଗେ ସେମିତି କାମ କରେ, ତତେ ମୁଁ ଯୋଗାଡ଼ କରିଦେବି। ଆମ 2 ଜଣ ପୁତ୍ର ଭାଇ ସେମିତି କିଛି କହିଲି, ଆମ କ୍ଲବରେ ପିଲାଙ୍କୁ କହିଲି, ସେ ଗଲେ 5-10 ଜଣ ଯାଇକି ସେ ଝିଅଟା ଦେଖିଲା ଆଙ୍କୁ ଟିକେ ଡରିଲା, ତାକୁ ମାଡ଼ି ବସିଲେ, ଜଷ୍ଟ କବଜ କରିଦେଲେ, ତା ବିଡ଼ି ବିଡ଼ି ଆଣିକି ସେ ଆମ୍ବୁଲାନ୍ସରେ ପୁରେଇଲେ ଗଲେ। ତା'ପରେ ମୁଁ ସେ ଯିଏ ଆସିଥିଲେ ସେ ସ୍ୱେଚ୍ଛାସେବୀ ଜଣଙ୍କ ପଚାରିଲି, ସାର୍ ଆପଣ କ'ଣ କରନ୍ତେ, ନା ମୁଁ ଚାକିରି କରେ, ସରକାରୀ ଚାକିରି କରେ, ଖାଲି ସମୟରେ ମୁଁ ଏଇ କାମଟା କରେ। ଏଇ ମୁଁ କହିଲି ଖାଲି ସମୟରେ କେମିତି କ'ଣ କରନ୍ତି, ନା ମୁଁ ଯୁଆଡ଼େ ଯାଏ ମୁଁ ଯୁଆଡ଼େ ଯାଏ ଏବଂ ସେମିତି ଦେଖେ କେଉଁମାନଙ୍କର କିଛି ଅସୁବିଧା ଅଛି, ଦେଖିକିରି ମୁଁ ତାଙ୍କୁ ସାହାଯ୍ୟ କରେ, ଏଇଭଳିଆ ସାହାଯ୍ୟ କରେ। ମୁଁ ଯେ ଆଉ ଗୋଟେ ଭଲ କାମ ଆପଣ କରୁଛନ୍ତି, ଆଉ ଜଣେ ପୋଲିସ ଅଫିସର ଆମର ଏଠି ଅଛନ୍ତି ଆମ ଘର ପାଖରେ, ସେ ରିଟାୟାର୍ଡ଼ ଇନ୍ସପେକ୍ଟର,
ସେ ପୁରୀରେ ପ୍ରଥମେ ଇ ରିକ୍ସା ଚଲେଇଥିଲେ, ଯାହାର କାମ ଥିଲା ସେ ଇ ରିକ୍ସାର, କେବଳ ସିନିୟର ସିଟିଜେନ୍ ମାନଙ୍କୁ ସେ ମନ୍ଦିରକୁ ନେବେ ମାଗଣାରେ। ପ୍ଲସ୍ ତାଙ୍କର ଆଉ ଗୋଟିଏ ବି ଅନୁଷ୍ଠାନ ଅଛି, ସେ ଏମିତି ଗାଈ ଗୋରୁ ଷଣ୍ଢ କୋଉଠି ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ସେ ନେଇକି ରଖୁଛନ୍ତି, ପ୍ରାୟ 15-20 ଖଣ୍ଡେ ରଖିଛନ୍ତି। ଆଜି ବି ଗୋଟେ ଆମ ଘର ପାଖରେ ସେମିତି ଆକ୍ସିଡେଣ୍ଟ, ତାଙ୍କୁ ଆମେ ଡାକିଥିଲୁ, ସେ କହିଲେ ମୋର ଜାଗା ନାହିଁ, ଆପଣ ଏଇଠି ତାକୁ ତମ୍ବୁ କରିଦିଅନ୍ତୁ, ମୁଁ ତାକୁ ଟ୍ରିଟମେଣ୍ଟ କରିବି। ସାଙ୍ଗେ ସାଙ୍ଗେ ସବୁ ଆସି ପହଞ୍ଚିଗଲେ। ଇଏ ଜଣେ, ଆଉ ଜଣେ ଅଛନ୍ତି ସେ ଭାରି ବିଖ୍ୟାତ, ସେ ଜଣେ ସେବକ ସମ୍ପ୍ରଦାୟର ବ୍ୟକ୍ତି, ସିଂହାରି, ତାଙ୍କ ନାଁ କି ସିଂହାରି। ଆମ ଘର ପାଖରେ ଗୋଟେ ଷଣ୍ଢ ବାଡ଼ିଆ ପିଠା ହେଉଥିଲେ, ଷଣ୍ଢ ବାଡ଼ିଆ ପିଠା ହେଇକିରି, କାରଣ ଜୀବଜନ୍ତୁମାନଙ୍କ ଯଦି କ୍ଷୟ ଖଣ୍ଡିଆ ଫଣ୍ଡିଆ ହୁଏ, ସେମାନେ ଚାଟିକି ତାକୁ ସଫା କରିକି ମାନେ ଭଲ କରିଦିଅନ୍ତି, ଯେଉଁଠି ତାଙ୍କର ଜିଭ ପହଞ୍ଚି ପାରେନି ସେ ଜାଗାଟା ସେପ୍ଟିକ୍ ହେଇଯିବାର ଚାନ୍ସ ଅଛି, ସେପ୍ଟିକ୍ ମଧ୍ୟ ହେଇଯାଏ, ଯେଉଁଟାକି ତାଙ୍କର ମୃତ୍ୟୁର କାରଣ ହେଇଯାଏ। ସେ ଷଣ୍ଢ ବାଡ଼ିଆ ପିଠା ହଉ, ତା ପଛପଟ ପିଚାକୁ ଗୋଟେ ଷଣ୍ଢ ଭୁସିଦେଲା, ଗୋଟେ ବଡ଼ ଗାତ ଭଳିଆ ଗୋଟେ କ୍ଷତ ହେଇଗଲା ତା'ର। ସେ 2-4 ଦିନ ଗଲା ପରେ ସେ ଆସ୍ତେ ଆସ୍ତେ ପାଚିଲା, ପାଚିଲା ମାନେ ଏଡ଼ କ୍ଷତ ହେଲା, ପ୍ରାୟ 6 ଇଞ୍ଚ ଗଭୀରତା, 6 ଇଞ୍ଚରେ ଗୋଟେ ଗାତ ହବ ସେଠି ହେଇଗଲା। କିନ୍ତୁ ବାହାରଟା ଭଲ ଦେଖାହଉଥାଏ, କିନ୍ତୁ ଭାରି କଷ୍ଟ ପାଉଥାଏ, ସେ ପିଚାଟାକୁ ଖାଲି କାନ୍ଥରେ ଲଗାଉଥାଏ। ଆମେ ତ ଦେଖିଲୁ, ମୁଁ କହିଲି ଜଣେ ତ ଅଛନ୍ତି ସିଂହାରି ସେବକ ଜଣେ, ସେଇ କାମ କରନ୍ତି, ତାଙ୍କୁ ଦେଖା କରିବା ଯାଇକି ବୁଝିଲି। ତାଙ୍କ ଘରଟା ଦୋଳମୁଣ୍ଡ ବିଷୟରେ, ମାନେ ମନ୍ଦିର ସାମ୍ନା ଯେଉଁ ଗଳିଟା ଅଛି ଡାହାଣ ପଟେ, 10-15 ଘର ଛାଡ଼ିଲା ପରେ ତାଙ୍କ ଘରଟା, ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ଘରଟା ଗୋଟେ ସରୁଆ ଲମ୍ବା ହାଟେ, ତଳଟା ପୁରା ପ୍ରାୟ ଖୋଲା, ଭିତରକୁ ସେ ଠିଆ ହେଇକି ଡାକିଲି, କେହି ଶୁଣିଲେନି, ତଳେ କେହି ନାହିଁ, ସବୁ ଯାହା ଅଛନ୍ତି ଉପରେ ଶୁଣିଲେନି। ମୁଁ ଗୋଟେ ଘର ଭିତରକୁ ଗଲି, ପଶିଗଲି, ଖୋଲା ଘର ତ ପଶିଲି, ସେ ଜଣେ ବାବୁ ଆସିଲେ, ମୁଁ କହିଲି ଆପଣ କୁଆଡ଼େ ଆସିଛନ୍ତି? ମୁଁ ସେ ସିଂହାରି ବାବୁଙ୍କ ପାଖକୁ ମୁଁ ଆସିଛି, ଆଉ ଆମର ଏମିତି ଗୋଟେ ଷଣ୍ଢଟେ ଏମିତି କ୍ଷତ ହେଇଯାଇଛି, ମାନେ ବହୁତ ବଡ଼ ଘାଟି ତା'ର ହେଇଯାଇଛି, ତାଙ୍କୁ ସେଥିପାଇଁ ଡାକିବାକୁ ଆସିଛି। ନା ଆପଣ ଏଇ ଭିତରକୁ ଆସିବା ପାଇଁ ସାହସ କଲେ କେମିତି? ଖୋଲା ଅଛି ଆଉ ମୁଁ ତ ଆସିଛି ଏଇ କାମ ପାଇଁ, ସେ ତ ବାବୁ କାମ, ନା ନା ଆପଣ ଚଞ୍ଚଳ ପଳାନ୍ତୁ। ମୁଁ କାହିଁକି? ନା ନା ତାଙ୍କର ଯଦି ପତ୍ନୀ ହେଲେ ଆପଣଙ୍କୁ ଦେଖିବେ, ସେ ଗୋଡ଼େଇବେ, କାରଣ ସେ ପ୍ରାୟ ଯାହା ପଇସାପତ୍ର ପାଉଛନ୍ତି ସବୁ ଏଇଥିରେ ବିନିମୟ କରୁଛନ୍ତି, ଘର ପାଇଁ କିଛି ପଇସା ଦେଉନାହାନ୍ତି, ତେଣୁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ତାଙ୍କର ଗଣ୍ଡଗୋଳ କରୁଛନ୍ତି ତା ସାଙ୍ଗରେ, ଆପଣ ଦେଖିଲେ ଗୋଡ଼େଇବେ ସେ ହେଲେ। ମୁଁ କହିଲି କ'ଣ ଅସୁବିଧା ହେବ? ନା ନା ପଳାନ୍ତୁ। ମୁଁ କହିଲି ସେ ଅଛନ୍ତି? ନା ନା ସେ ନାହାନ୍ତି। ମୁଁ ସେ କେଉଁଠି ମିଳିବେ? ନା ସେ ଜନିମୁଣ୍ଡିଆ ଛକ ପାଖେ ଗୋଟେ ଛୋଟ ମନ୍ଦିର ଅଛି, ସେ ଦଳ ସେ ଟିକେ ଆଗକୁ ଅଛି, ସେଇଠି ସେ ଥିବେ। ମୁଁ ସେଇଠି ଗଲି, ସେ ମନ୍ଦିର ପାଖକୁ ଗଲି, ମୋତେ ତାଙ୍କ ଗୋଟେ ରୋଷେଇ ଚାଲିଥାଏ, ରୋଷେଇବାସ ସେମାନେ ଟିକେ ରୋଷେଇବାସ ପ୍ରିୟ, ସାଧାରଣତଃ ପୁରୀ ଲୋକ, ସେ ରୋଷେଇବାସ ଚାଲିଛି, ତାଙ୍କ ଗୋଟେ ବନ୍ଧୁ ଅଛନ୍ତି, ସିଏ ନାହାନ୍ତି। ମୁଁ କହିଲି ସେ ବୋଲି କେମିତି ଆସିଥିଲେ ଏଇ କାମରେ? ନା କାମରେ ଆସିଥିଲେ, ଆପଣଙ୍କ ଆଡ୍ରେସ୍ଟା ଦିଅନ୍ତୁ। ସେ ବନ୍ଧୁ ତାଙ୍କର କହିଲେ, ସେ ବୟସ୍କ ଟିକେ ବୟସ ଟିକେ ତାଙ୍କୁ ହେଲା ଭଳିଆ ଲାଗୁଥିଲା। ମୁଁ କହିଲି ହଉ, ଆଡ୍ରେସ୍ଟା ଦେଲି, ସେ ଆଡ୍ରେସ୍ ଟିପିଲେ, କହିଲେ ମୁଁ ତାଙ୍କୁ ପଠେଇଦେବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ସେ ଯାହା ହେଲେ ପହଞ୍ଚିଯିବେ। ମୁଁ କହିଲି ହଉ, ପଳେଇ ଆସିଲି। ପଇସା ଦଶଟା ପରଦିନ ସେ 3 ଜଣ ଆସିଛନ୍ତି, ତାଙ୍କର ପ୍ରାୟ 3-4 ଜଣ ସେ ଆସିଛନ୍ତି, ଆସନ୍ତି ବି ସବୁ ଜାଗାରେ। ଗୋଟେ ବଡ଼ ଦୌଡ଼ଟେ ସେ ଧରିଥାନ୍ତି, ଦୌଡ଼ଟାକୁ ତାଙ୍କୁ ଷଣ୍ଢା ଦେଖିଲେ ଦୌଡ଼ିବେ, ତାକୁ ଚିହ୍ନି ଯାଇଛନ୍ତି, ଯେହେତୁ ଇଏ ଷଣ୍ଢା ନୂଆ, ଇଏ ତାଙ୍କୁ ଚିହ୍ନି ନଥିଲା। ସେ କ'ଣ କରେ, ହଠାତ୍ ଯାଇକି ସିଂହରେ ସେ ଦୌଡ଼ଟାକୁ ଲଗାଇଦେବେ, ସିଂହରେ ଦୌଡ଼ଟା ଲଗାଇ ଦେଇକି ଜଣେ ତ ଭିଡ଼ିବ, କାରଣ ଷଣ୍ଢକୁ ଆପଣ ଭିଡ଼ିବେ ସେ କେବେ ଆପଣ ଗାଡ଼ିକି ଆସିବନି, ସେ ସବୁ ଅପୋଜିଟ୍ ସାଇଡ଼୍କି ଯିବ, ସେ ଭିଡ଼ିଦ ଆଉ ଜଣେ ତା ଗୋଡ଼ଟାକୁ ଗୋଡ଼ରେ ସେ ଦୌଡ଼ଟେ ବାନ୍ଧିକିରି ଧରିକି ଭିଡ଼ିଦେବ, ଯାହାକି ଷଣ୍ଢା ପଡ଼ିଯିବ, ଷଣ୍ଢା ହଉ ଗାଈ ହଉ ଯିଏ ହଉ, ସେ ତାଙ୍କ ବହୁତ ବଳ ନା, ତାଙ୍କୁ 2 ଦୌଡ଼ଟେ ଭିଡ଼ିକିରି ପକାଇଦେବେ, ପକାଇଦେଇ ମାଡ଼ି ବସିବେ ଆଉ, ତାକୁ ଅନ୍ୟମାନଙ୍କୁ କହିବେ ମୁଁ ଟିକେ ଭାଇ ସାହାଯ୍ୟ କର, ସମସ୍ତେ ସାହାଯ୍ୟ କରନ୍ତି, ବସାଇଦେବେ। ସେ ସେଇଆ କଲେ, ମୁଁ ଦେଖିଲି କେମିତି କ'ଣ କରୁଛନ୍ତି, ସେ ସେମିତି ସିଂହ ଲଗାଇ ଭିଡ଼ିକିରି ତାକୁ ପକାଇଦେଲେ, ପକାଇକିରି ସେ ଜଣେ ବୟସ୍କ ଲୋକ ତାଙ୍କ ଥିଲେ ଧୋତି ପଞ୍ଜାବୀ ପିନ୍ଧିକି, ସେ ଯେଉଁଟାକି ଇଞ୍ଜେକ୍ସନ୍ ଦେଇଦେଲେ। ମୁଁ କହିଲି କି ଇଞ୍ଜେକ୍ସନ୍? ନାଇଁ, ଏଇଟା ହେଉଛି ଆଣ୍ଟିବାୟୋଟିକ୍, କେତେ ଘା ଭଲ ହେଇଯିବ। ସେ ଯିଏ ସିଙ୍ଗାରି ହେବୁ, ତାଙ୍କର ଡ୍ରେସ୍ଟା ଥିଲା ଜଷ୍ଟ ଗାମୁଛାଟେ, ଆଉ କିଛି ନାହିଁ। ସିଏ କ'ଣ କଲେ, ସେ ଯେଉଁ ଘାଟା ହେଇଥିଲା ତା ଭିତରେ ହାତ ପୁରେଇକିରି ମିନିମମ୍ 6 ଇଞ୍ଚ ଗାତରେ ଗୋଟେ ମେଞ୍ଚେ ମାଂସ ପତା ବାହାର କରିଦେଲେ, କହିକି ସାଲାଇନ୍ ପାଣି ସିଏ ରଖିଥାନ୍ତି ବହୁତ, ସାଲାଇନ୍ ପାଣି ଘାତରେ ଢାଳିବେ, ଯାହାକି ତାକୁ ସଫା ପୁରା କ୍ଲିନ୍ କରିଦେଲେ, ସେ ପୁରା ଗାତ ହିଁ ଭିତରେ ଗୋଟେ ଖୋଲ ଭଳିଆ ଏମିତି ହେଇଗଲା। ତା'ଦେହରେ ମିନିମମ୍ ଅଧ ଘଣ୍ଟେ
ଅଧ କିଲେ ଖଣ୍ଡେ ହଳଦୀ ତା ଦେହରେ ପକାଇଦେଲେ। ମୁଁ ହଳଦୀ କାହିଁକି ପକାଇଲି ନା, ହଳଦୀ ହେଲା ଆଣ୍ଟିସେପ୍ଟିକ, ସେଇ ଜିନିଷଟା କ୍ୟାନସର ଆଡ଼ିକି ଯିବନି, ତା'ର ବହୁତ ଭଲ ଗୁଣ, ହଳଦୀ ଗୋଟେ ଔଷଧୀୟ ଗୁଣ ଯେଉଁଟା ଆମେ ଖାଉ ସଦାବେଳେ, ବହୁତ ଖଣିଆ ଫଣିଆ ସବୁ ଭଲ ହେ। ହଳଦୀ ପକାଇକରି ତା ସିଲେଇ ଫିଲେଇ କିଛି କଲାନି, ପୁଣି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, କହିଲେ ତାକୁ ଛାଡ଼ିଦେଲେ, କହିଲେ ସେ ପଳେଇଲା, ଦୌଡ଼ିକି ପଳେଇଲା। ମୁଁ କହିଲି କ'ଣ ହେବ ନା, ପୁଣି କାଲି ଆସିବୁ? ମୁଁ କାଲି ନା ପୁଣି ଏଇ କାମ, ତାପରେ ପୁଣି ଅଇଲେ, ସେ ପୁଣି ଅଇଲା ଆଉ ସେ ସଣ୍ଡା ଦେଖିକି ଦୌଡ଼ିଲା, ଆଉ ସେ ଜାଣିଗଲା ସଣ୍ଡା ନା, ତଥାପି ତାଙ୍କୁ ସମୟ ଆମେ ଦୁଇ ଜଣ ପିଲା ତ ଆମେ ତା ସାଙ୍ଗେ ଯାଉଥାଉ, କଣ ଦେଖୁ ଟିକେ ସିରିଜ ବଢ଼େଇଦେବା, ସେ ଦେବାଟାକୁ ଏପଟ ସେପଟ କରିଦେବା, ଦୂରେଇ ଦେବା, କାରଣ ସଣ୍ଡାଟା ନା ସେ ଯିବ ଜିନିଷଟେ, ସେ କୁଆଡ଼େ ବସିବ ଠିକଣା ନାହିଁ, ତା ପଛରେ ଗୋଡ଼େଇକିରି ଯାହା ହଉ ସେ ପୁଣି ଏମିତି ସବୁଦିନ ଆସିକିରି ସେ ବହୁତ ପରିଶ୍ରମ କରେ। ଗୋଟେ ପ୍ରଥମଟା ଭାରି ସହଜ ହୁଏ, ଦ୍ୱିତୀୟଟାକୁ ବହୁତ ପରିଶ୍ରମ ପଡ଼େ, କାରଣ ସେ ସଣ୍ଡା ଲୁଚିବ ଖାଲି, ଦେଖିଲେ ଦୌଡ଼ି ପଳେଇବ, ତଥାପି ତାକୁ ମାଡ଼ି ବସନ୍ତି ସେ। ଦଶ ପନ୍ଦର ଦିନ ପରେ ସେ ପୁରା ତା'ର ଖଣ୍ଡିଆଟା ପୁରା ଭିଡ଼ି ହେଇକିରି ପୁରା ଭଲ ହେଇଗଲା, ଯାହା ହଉ ସେ ତା'ର ଆୟୁଷ ତାକୁ ଦେଲେ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ବହୁତ ଉନ୍ନତି ହେଉ। ଆଜି ମୋର ବକ୍ତଟି ଏଇଠି ରଖୁଛି, ସମୟ ହେଇଯାଇଛି। ଜୟ ଜଗନ୍ନାଥ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବାବା ସହିନ୍ଦ୍ର ଉଆଚ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ଡିସଲାଇକ୍ କରିବେ। ରହିଲି, ରାମ ରାମ। ଜୟ ସିଆ ରାମଚନ୍ଦ୍ର କି ଜୟ।